वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय अथ मंगलाचरण बागीचा यस्य वन्दने लक्ष्ये सुजच वक्षसि रसते हृदय वसति तं नृसिंहं भजे विश्वसर्वदिवा लक्षणं श्रीकृष्णाख्य परध्याम जगध्याम नमामि तत् माधव माधव वश्च सर्वसिद्धि विनायदे वन्दे परस्वरत्यं परस्परं प्रियलोकं मूकं करोति वाचालं पङ्गु लङ्घयते गिरि यत्कृपातमः वन्दे परमानन्दमाधव ब्राह्मणो रुद्राणां तु स्तुतन्ति दैवस्तव देवसङ्गपदपश्यन्ति जो समज्ञा ध्यानवसते गदगदे मनसा पश्यन्ति जो जोगिना दर्शन्ते नवबुद्धि सुरसुरगण देवायस्तु ते नमः नारायणं नमस्कृत्यं नरचैव नरोत्तमं देवी सरस्वती व्यासं ततो जयमुदीरयम् निर्गलं कल्पितं फलविमुखाभिदर्भयुक्तं विपतं भागवतं रसमलयं प्रभु सप्तम अध्याय अष्टम स्कंद सप्तम अध्याय शुक उवाच बोल वृंदवार हरि बोल व्यास नंदन अनुरागे कहन्ति परीक्षित आगे देवदानव एक मेले प्रवेश होइले पाताले बासुकी निकटे मिलिले समुद्र मंथने बरिले गोविंद आज्ञा हासिरे धरी उतु भय रूप भंग आउ भय रूप अंगीर करी धरणी धरी एक रूपे मिलिला क्षीरोधि समीपे देहे वशिष्ठे महागिरी रहिला विश्वरूप धरी देवे सकले तस्मने आरंभ समुद्र मंथने बासुकी फणा आग करी देवंकु तुले नर हरि बोलंती असुरंकु चाही तुम्बे पुछ धर जाई हरि वचन शुणी कर्णे असुर भाली एक मने बोइले विष्णु मुख चाही एकथा जरी तनु हई स्वभावे सर्पहर लांगुड़ होइबनु केबे हुनु हई मंगल आम्भे देवंक अग्रे जात पवित्र कश्यपंक सुत धर्म अधर्म आम्भे जानू आगम निगम प्रमाणु प्रख्यात जन कुलशीत प्रख्यात जन कुलशील केमन्ते धरी बलांगुड़ आरंभ एणे कार्य नाही एमन्ते भग्न चित रही सर्व असुरे एक मेले रहिले क्षीर सिंधु कूले बसिले आरंभ उपेक्षी पुरुषोत्तम ताहा देखी पुछ धइले हे श्री रंगे सर्वदेवता घेनी संगे आउ मंदर धरी बाहुबले चापिले क्षीर सिंधु जले स्वभावे गभीर जलधि योजन 7 लक्ष भेदी गिरी पड़िला रसा तले देखि न पारी हिले सकले तीरे उठिले हे दुख मने अबदन चाही अन्यायने आनि निशिला निज पृष्ठकार हृदय की बहु अहंकार
ଦୈବ ମାୟା ଯୋଗ ବଳେ ଆମ୍ଭର ହୋଇଲା ନିଷ୍ଫଳେ। ଦେବ ଦାନବ ବିଷ୍ଣୁ ପାଦେ ରହି ଚାହିଁଲେ ହେ ଦଶ ଦିଗେ। ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ। ପାତାଳୁ କୁର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ତୋଳି ଗିରିବର ତୀରେ ଦେଖନ୍ତି ଦେବାସୁର। ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଇ ରୁଧେ। ଗିରି ଯୋଜନ ଏକାଦଶ ତଳେ ନ ରହି ଅବଶେଷ। ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି ବହିଲେ ଗିରି ପୃଷ୍ଠ ଦେଶେ। ମସ୍ତକ ଲାଗିଲା ଆକାଶେ। ଦେଖି ସାନନ୍ଦ ଦେବାସୁର ବାସୁକି ଧରି ତେଜ ଭର। ପର୍ବତେ ତିନି ଗୁଣ କରି ଭିଡ଼ିଲେ ମନ୍ଥନ ଆବରି। ଦେବେ ଅସୁରେ ହେବେନି ଭାଗେ ବାସୁକି ଧରି ଅତି ବେଗେ। ହୁଙ୍କାର କରନ୍ତି ମନ୍ଥନ ଶୁଣ ପରୀକ୍ଷ ରାଜନ। ପୃଷ୍ଠରେ ଗିରି ଘୋର ଶଣେ ଅନଳ ଉପୁଜିଲା ବହେ। ଅନଳ ଉଠିଲା ବହନେ କଣ୍ଡୁ ଯେ କୃମି ପୃଷ୍ଠ ଥିଲା। ତକ୍ଷଣେ ଉତ୍ସାହୀ ହୋଇଲା କଣ୍ଡୁ କର୍ଷଣ ସୁଖ ବୁଝି। ସେ କୃମ ବେନି ଚକ୍ଷୁ ବୁଝି। ସୁଖେ ନିଦ୍ରିତ ନାରାୟଣ ସେ ଶହେ ଅଚହଳ ଧାରଣ। ପୁଣି ଗୋବିନ୍ଦ ଅନ୍ତରିକ୍ଷେ ମିଳିଲେ ଦେବଙ୍କୁ ପ୍ରତ୍ୟକ୍ଷେ। ଦେବେ ଅସୁର ଅଳ୍ପ ବଳେ ଜାଣିଲେ ପ୍ରଭୁ ଆଦି ମୂଳେ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବ ଦାନବ ମଧ୍ୟେ ଯାଇ। ପଶିଲେ ତାହାଙ୍କର ଚିତେ ବଳ ହୋଇଲା ଅପ୍ରମିତେ। ବାସୁକି ଦେହେ ନରହରି ପଶିଲେ ବଳ ରୂପ ଧରି। ସହସ୍ର ଭୁଜ ଶୂନ୍ୟ ପଥେ ଗିରି ଆବରି ହୃଦଗତେ। ରହିଲେ ପ୍ରଭୁ ନାରାୟଣ ଶୂନ୍ୟେ ଦେଖିଣ ଋଷିଗଣ। ଗଗନେ ବିମାନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଧ୍ୟାୟୀ। ପୁଷ୍ପ ବରଷେ ଦେବଦାନେ ମୁନିଏ ପରମ ଆନନ୍ଦେ। ଦେଖନ୍ତି ଅଧରୁଦ୍ଧ ଚାହିଁ ହରିହୁଆନ ଦିଶେ ନାହିଁ। ଆଉ ପ୍ରହୃଷ୍ଟ ମନେ ସୁରାସୁରେ ଗିରି ଘସନ୍ତି ଅତି ଖରେ। ମହାପର୍ବତ ଘୋର ରଣେ ତଳେ ସେ ନଥିଲେ ଜନ୍ତୁଗଣେ। ଜଳଧି ମଧ୍ୟେ କ୍ଷୁଭ ପାଇ ତୀରେ ରହିଲେ ସ୍ଥିର ହୋଇ। ବାସୁକି ସହସ୍ରବଦନେ ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସ ଦବାନଳ ପୁରିଲା ଗିରି ଅନ୍ତରାଳ। ନିଶ୍ୱାସେ ଅଗ୍ନି ଧୂମ ଲାଗି ଦେବେ ଦାନବେ ଦୁଃଖ ଭୋଗୀ। ଚାଳି ନ ପାରିଲେ ମନ୍ଦର ତାହାଙ୍କୁ ଦେଖି ଚକ୍ରଧର। ନିଶ୍ୱାସ ବାଦେ ହତ ପ୍ରାଣ ତାହା ଜାଣିଲେ ନାରାୟଣ। ତକ୍ଷଣେ ଶୂନ୍ୟ ମେଘମାଳ ଶୀତଳ ବରଷନ୍ତି ଜଳ। କ୍ଷୀର ସମୁଦ୍ରେ ଶୀତ ବାତ
ଯେଣୁ ପଶିଲେ ହେ ଜଗନ୍ନାଥ ବାସୁକି ଆଦି ଜଳ ଯିବେ ତାପୁ ରହିଲେ ହେ ଶୀତ ଭାବେ ଦେବତା ଦାନବ ଦେବ ଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ ସକଳ ମଧ୍ୟ ହତ ପ୍ରଭା ଅନାଇ ପ୍ରଭୁ ପଦ୍ମନାଭ ଜଳ ସିଞ୍ଚିଲେ ହେ ସ୍ଥୂଳ କଲେ ବଳି ସମନ୍ତେ ହେ ଯେତେ ଥିଲେ ଆଉ ବାସୁହୁ କିଶୋରୀରେ ଅତି ମନ୍ଥନ ଦେଖ ବରେ ଗଗନ ଛେଦେ ହେ ଅତି ଦୁଃଖେ ବରଷା ପ୍ରାୟ ସମୁଖେ ଜଳେ ପଡ଼ନ୍ତି ବିଷ ଜ୍ୱାଳା ଯେ ଜଳ ଜନ୍ତୁ ଥିଲେ ଜଳେ ବିକଳେ ବୁଲି ଛଟପଟ ପୁଣି ଗଭୀରେ ପୁଣି ତଟ ସେ ବିଷ ଦେବ ଦନ୍ତ ଜଳେ ଦିଗ ପୂଜିଲା ଅନ୍ତରାଳେ ଚକିତେ ଅଧ ହୃଦ ମଧ୍ୟେ ଜନ୍ତୁଏ ପାଳହନ୍ତି ବିଷାଦେ ଡାକନ୍ତି ରୁଦ୍ଧ ମୁଖ କରି ରଖ ହେ ପ୍ରଭୁ ଶୂଳଧାରୀ ସହି ନ ପାରି ବୁକଷଣ ତୋ ପାଦେ ପଶିଲୁ ଶରଣ ହର ସମୀପେ ହେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ ଯେ ଦୁଃଖ ବନ ଧୂମକେତୁ ଅଶେଷ ଅପବର୍ଗ ହେତୁ ମିଳି ସକଳ ପ୍ରଜାପତି ସନ୍ନିଧେ ବସା ହାଇ ପାର୍ବତୀ ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷତ୍ରାସେ ପ୍ରଜାପତି ଗଣ ଉବାଚ ବୋଲ ବୋଲ हे महादेव सदाशिव के जानी पारे हे तोर भाव तू भूत भाव ना ईश्वर आम्भर प्राण रक्षा कर हे विश्व संसार दहिब एथु उधर सदाशिव सर्वजगत बंध मुखे तू नाथ ईश्वर प्रत्यक्षे कुशल इच्छा हजार मने से तोते चिंते हे नित्य ध्याने जगत गुरु नाथ तुही जे तोते सरहण पसई स्वशक्ति तोर गुणमये जे भावे स्वर्ग स्थिति होए प्रलय करु नाथ तुही तो ब्रह्मा विष्णु रुद्र देहि तु ब्रह्म परहम गुपत असद असद भाव मत प्रकाशु नाना शक्ति रूपे तु आत्मा रूपी महाकल्पे जगत आदि सदजोनि प्राण इंद्रिय गुण घेनि तु काल यज्ञ सतरत तु ब्रह्म अछि इंद्र त्रिबुद अनल तुम्हर बदन आदित्य शंकर लोचन सर्वदेवंक आत्मा तुम्हे अशेष यज्ञर आरंभे ए भूमि द्वर पादवेनी तबल होई मेदिनी काल तो निज गति तोर वृषण प्रजापति हे अष्ट दिग तो श्रवण तोहर शरण तोहर रस नव ऋण नभ तोहर नाभि देशे निश्वास वात अणचासे पर्वते तोति शंभु
ବୃକ୍ଷ ଔଷଧ ତନୁରୁହ ଏ ସପ୍ତ ଛନ୍ଦ ସପ୍ତ ଧାତୁ ତୋ ହୃଦ ଧର୍ମ ସ୍ଥିତି ହେତୁ ତୁ ନାଥ ତୋ ପଞ୍ଚବତନ ପଞ୍ଚପନିଶର ବଚନ ଆଉ ଅଷ୍ଟଉତ୍ତର ତିନି ଶତ ମନ୍ତ୍ରବର୍ଗ ଯେହୁଦିତ ତୋ ପରାତ୍ମାର ତତ୍ତ୍ୱ ଧ୍ୟାମ ଏଣୁ ତୋହର ଶିବ ନାମ ଜ୍ୟୋତି ସ୍ୱରୂପେ ତୋର ବାସ ତୁ ବ୍ରହ୍ମ ପରମ ପ୍ରକାଶ ଅଧର୍ମ ତୋ ଶରୀର ଛାୟା ତୋର ଆଶ୍ରିତ ମହାମାୟା ତୋ ତିନି ନେତ୍ର ତିନି ଗୁଣେ ଯେ ଗୁଣ ସଂସାର ଦାରଣେ ଯେ ଛନ୍ଦମୟ ଶାସ୍ତ୍ର ঈଶା ଯେ ଭାବେ ଋଷିଙ୍କର ଶିକ୍ଷା ଅଖିଳ ଲୋକ ପାଳ ତୁହି ତୋ ଅନ୍ତୁ କେହି ନ ଜାଣଇ ବିରଞ୍ଚି ବୈକୁଣ୍ଠ ଧାମ ସୁରେନ୍ଦ୍ର ଗଣେ ନୋହେ ଗମ୍ୟ ପରମ ଜ୍ୟୋତି ତୋ ଆନନ୍ଦ କେବେହୁଁ ଗୁଣେ ନୋହେ ଭେଦ କାମ ତ୍ରିପୁର ଘୋର କାଳ ଦକ୍ଷର ଯଜ୍ଞ ଧ୍ୱଂସ କଲା ଯେବା ଅଛନ୍ତି ଭୂତଦ୍ରୋହ ଯେ ଅବା କ୍ରୋଧ ଲୋଭ ମୋହ ଏହାଙ୍କୁ କରୁ ତୁ ଦହନ ତୁ ନାଥ ଆଦି ନିରଞ୍ଜନ ସୃଷ୍ଟିକୁ ଅନ୍ତଃ କାଳେ ଧରି ତୃତୀୟ ନେତ୍ରେ ହେତୁ ଆବରି ପ୍ରାଣୀଙ୍କୁ କରୁ ଆତଜାତ ଏଣୁ ତ ନାହିଁ ଆଦି ଅନ୍ତ ଯେ ଆତ୍ମା ଜ୍ଞାନୀ ଏ ଜଗତେ ତୋ ପାଦେ ଚିନ୍ତି ଅବିରତେ ଯେବା ତପସ୍ୟା କରି ଭଜେ ତୋ ରୂପ ଧ୍ୟାନ ଭାବ ପୂଜେ ତୋତେ ଆଶ୍ରୟ ଯେ କରନ୍ତି ଏ ଘୋର ସଂସାରୁ ତରନ୍ତି ଆମ୍ଭେ ଯେ ଘୋର ବିଷ ଭୟେ ଶରଣ ଗଲୁ ତୋତେ ତୋର ପାଏ ଏ ଘୋର ଭୟୁ କର ତ୍ରାସ ଓ ନାଥ ରଖ ଆମ୍ଭ ପ୍ରାଣ ସୁକ ଉବାଚ ବୋଲ ବୋଲ ତାହାଙ୍କ ଦୁଃଖ ଦେଖି ହର କୃପାରେ ହୋଇଣ ତାହାର ତାହାଙ୍କ ଦୁଃଖ ଦେଖି ହର କୃପାରେ ହୋଇହୀନ କାତର ସୁହୃଦ ସର୍ବଭୂତେ ସେହି କହନ୍ତି ପ୍ରିୟା ମୁଖ ଚାହିଁ ଶିବ ଉବାଚ ବୋଲ ହରି ବୋଲ ଏ ବିଷ ଯେ ଦଶ ଦିଶେ କେବେ ନ ଦିଶେ ପ୍ରକାଶେ ଏଣୁ ବ୍ରହ୍ମାଣ୍ଡ ନାଶ ଗଲା ଆଉ ଅକାଳେ ପ୍ରଳୟ ହୋଇଲା ଭୟେ କମ୍ପଇ ତିନି ପୁର ଆକାଶେ କମ୍ପେ ହେ ସୁରାସୁର ଦେଖି ଭବାନୀ ପ୍ରଜାଙ୍କର ଦୁଃଖେ ହୋଇଲା ଭୟଙ୍କର ସମୁଦ୍ର ମନ୍ଥନ ଏ ଜାତ ଏଥି ରଖିବା ମୋ ଉଚିତ ଯେ କରେ ଦିନ ଉପକାର ସେ ଧର୍ମ ଜ୍ଞାନୀଙ୍କର ସାର ସାତ୍ୱିକ ଧର୍ମ ସେ କରନ୍ତି ଅଜ୍ଞାନୀ ଜନେ ନ ଜାଣନ୍ତି ଦୁଃଖେ ଯେ ପରିତ୍ରାଣ କରେ ସଙ୍କଟ ପ୍ରାଣୀଙ୍କୁ ଧରେ ତା ଜନ୍ମ ଧନ୍ୟ ଏ ସଂସାରେ ଏ ରହେ ପର ଉପକାରେ ସାଧୁ ଜନଙ୍କର ଏ ଗତି କେବେହୁଁ ଧର୍ମ ନ ଛାଡ଼ନ୍ତି କ୍ଷଣ ଭଙ୍ଗୁର ଏ ଶରୀର ସୁଧର୍ମ ପର ଉପକାର ସୁକ ଉବାଚ ବୋଲ ହରି ବୋଲ ହେମନ୍ତେ ଶିବଙ୍କ ବଚନ ଅମ୍ବିକା ଶୁଣି ତୋଷ ମନ
ରୁଦ୍ରଚରଣ ଶିରେ ଧରି ମଧୁରେ କହନ୍ତି ଗୌରୀ। ଅମ୍ବିକା ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଭନାଥ ଜଗତ ଈଶ୍ୱର ଦେବଙ୍କୁ ବୋଲୁ ତୁମ୍ଭେ କର। ଏହି ଘୋର ବିଷହ କର ଗ୍ରାସ ସଂସାର ଥିବ ତୁମ୍ଭ ଯଶ। ଧର୍ମ କରନ୍ତୁ ଯେତେ ପ୍ରାଣୀ ତାହାଙ୍କୁ ତୋଷ ଚକ୍ର ପାଣି। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଉ ଏମନ୍ତେ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ। କ୍ଷୀରାବ୍ଧି ତଟେ ବିଜେ କରି କର ଅଞ୍ଜଳି ବିଷେ ଭରି। ଆଉ ଉତ୍କଷ୍ଟ ଘୋର ମହାବିଷ ଏକାବେଳକେ କଲେ ଗ୍ରାସ। ରଖିଲେ ଅଶେଷ ସବୁବନ ଶୁଣଃ ପରୀକ୍ଷ ରାଜନ। କଣ୍ଠ ଜଳିଲା ନୀଳ ପ୍ରଭା ସାଧୁ ଜନଙ୍କର ଏ ଶୋଭା। ସାଧୁ ଜନଙ୍କ ମତେ ହି ଯେ ପର ଦୁଃଖେ ଦୁଃଖୀ ହୋଇ କରନ୍ତି ପର ଉପକାର। ଧନ୍ୟ ଜୀବନ ତାହାଙ୍କର ଏମନ୍ତେ ରୁଦ୍ର କର୍ମ ଦେଖି। ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ସର୍ବଶଙ୍କର ପ୍ରଶଂସିଲେ। ରୁଦ୍ର ପିପନ୍ତେ ଘୋର ବିଷ କୂଳେ ଯେ ଥିଲା ଅବଶେଷ। ନିଶ୍ଚଳ ଦଣ୍ଡ ଶୂଳ କଣ ଭକ୍ଷିଲେ ବିଷ ଶେଷ କଣ। ଏ କ୍ଷୀର ସାଗର ମନ୍ଥନେ ଶୁଣି ପବିତ୍ର ହୁଏ ଜନେ। ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧେ ଭାଗବତେ। ଭାଷା ପ୍ରବନ୍ଧେ ଗୀତ ନାଦେ ଶୁଣ ସୁଜନେ ଅପ୍ରମାଦେ। ବୋଲୋଇ ଦାସ ଜଗନ୍ନାଥ ବିଶ୍ୱଭକ୍ଷଣେ ମହାକାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନେ ସଦାଶିବ ବିଷପାନେ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଅଷ୍ଟମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଶୁଣ ରାଜନ ତୋଷ ମନେ ସଦାଶିବଙ୍କ ବିଷପାନେ। ଦେବ ଦାନବ ମନ ତୋଷେ ରୁଦ୍ରେ ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନୁ ଚଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ଦୋଷ ମନେ ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରଷେ ଅଗ୍ନି ତ୍ରାସ ଅର୍ଥେ ମିଳିଲେ ଅଗ୍ନି ହୃତ ଯେତେ। ସ୍ୱଭାବେ ବିପ୍ରେ ବ୍ରହ୍ମବାଦ୍ୟ ଅନ୍ନ ପୂଜନେ ସମାରଥ। ସେ କାମ ଧେନୁ ଘେନି ଗଲେ ଆନନ୍ଦ ମନେ ଯଜ୍ଞ କଲେ। ଓମ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା।